ହାଏ ଫ୍ରେଣ୍ଡସ୍, ଆଜି ଆମେ ଶୁଣିବା ଅପରାଜିତା ଦିଦିଙ୍କ ଅବ୍ୟକ୍ତ ଅନ୍ତର୍ଦାହ କବିତା। ନିଅ, ଆଜି ହିଁ ଫେରାଇ ଦିଅ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ଯାଏ ଯେତେ ସବୁ ଆଲୁଅର ରଙ୍ଗ। ଲୁଚେଇ ଦିଅ ଜହ୍ନକୁ, ନେସି ଦିଅ ମେଞ୍ଚାଏ ଅନ୍ଧାର। ମୋ ପାଇଁ ଅନ୍ଧାରଟେ ନିହାତି ଦରକାର, ଢାଳିବାକୁ ଏକାନ୍ତରେ କିଛି ଲୁହ, ପୁଣି ଦେଖିବାକୁ କିଛି ନୂଆ ସ୍ୱପ୍ନ। ହୁଏତ ନିର୍ବାପିତ ହୋଇଯିବ ନୀରବରେ ଜଲି ଚାଲୁଥିବା ହୃଦୟର ଗୋପନ ଅନ୍ତର୍ଦାହ, କ୍ଷୁଧାର, ତୃଷାର, ରୋଗର, ବ୍ୟଥାର, ବେଦନାର, ନିରାଶାର। ଆସିଛି ନିର୍ମମ ଗୋଟିଏ ପତ୍ରଝଡ଼ା ଋତୁ। ହଁ, ମଣିଷର ପତ୍ରଝଡ଼ା ଋତୁ। ରାସ୍ତାରେ ଘାଟରେ ମଣିଷ ଝଡ଼ୁଛି ସମୟର ଶାଖା ପ୍ରଶାଖାରୁ। ଆଜିକାଲି ଭାରି ଭୟ ଲାଗେ ଆଲୁଅକୁ। ଦିନର ଆଲୁଅରେ ହିଁ କେଉଁଠି ମା ମରେ ତ କେଉଁଠି ଛୁଆ। କଫନକୁ ପଣତ ଭାବି ଛୁଆ ଟାଣୁଥାଏ ମଲା ଛୁଆକୁ ଛାତିରେ ଜାକି। ଅସହାୟ ବାପ ବାଟ ଚାଲୁଥାଏ। ଅନେକ ଆଖି ଦେଖେ ସିନା ବାରମ୍ବାର ମାନବିକତା ମରୁଥାଏ। କୋଳାହଳ ଭିତରେ ନିସ୍ତବ୍ଧତା ଆଉ ଭିଡ଼ ଭିତରେ ନିଃସଙ୍ଗତା ବୋଧେ ବୋଧ। ଅଳ୍ପ ଅଳ୍ପ ଶୁଭୁଛି ଯାହା, ଧଇଁ ସଇଁ ମଣିଷର ତତଲା ନିଶ୍ୱାସ। ନୀରବରେ ଆଙ୍କି ହୋଇଯାଉଛି ରାସ୍ତାରେ ମାଳ ମାଳ ରକ୍ତାକ୍ତ ପାଦଚିହ୍ନ। ଏ ପାଦଚିହ୍ନ ସ୍ୱାକ୍ଷର ସେମାନଙ୍କର, ଯିଏ ଗଢ଼ୁଥିଲେ ଦେଶକୁ, ସମାଜକୁ ନିଜ ଲୁହ ଲହୁ ସ୍ୱେଦରେ। ପୁଣି ସେହି ନାରୀର, ଯେ ସଦ୍ୟଜାତ ଶିଶୁକୁ ଧରି ଏବେ ଏବେ ଏ ବାଟେ ଯାଉଛି, ନିଜ ରକ୍ତରେ ନିଜ ପାଦକୁ ଧୋଇଛି। ଛଳ ଛଳ ଆବେଗ ଆଜି କୂଳ ଲଙ୍ଘୁଛି। ଧସି ପଡ଼ୁଛି ଖଣ୍ଡ ଖଣ୍ଡ ହୃଦୟ ମାଟି। ରିକ୍ତ, ନିଃସ୍ୱ, ଦେହ ମନ କ୍ଳାନ୍ତ, ଅବଶ। ମୁଁ ଖୋଜୁଛି ଅନ୍ଧାରର ନିର୍ଭୟ ପଣତ, ଢାଳିବାକୁ ଲୁହ, ପୋଛିବାକୁ ନିରାଶା, ଦେଖିବାକୁ କିଛି ଆଶା ବିଶ୍ୱାସର ସ୍ୱପ୍ନ।